ଆଚ୍ଛା ମତେ ଗୋଟେ କଥା କହିଲ, ଆଜି ପର୍ଯ୍ୟନ୍ତ କିଏ ହାଣ୍ଡିଆ ପିଇକି ଖଜୁତାଡ଼ି ପିଇକି ଦେହ ଖରାପରେ ପଡ଼ିଲାଣି? ହଁ, କିଏ ହାଣ୍ଡିଆ ପିଇଲେ ମୁଣ୍ଡ ଗୋଡ଼ ଯାଏ ପୁରା ଥଣ୍ଡା ରହିବ, ଖଜୁତାଡ଼ି ପିଇଲେ ପେଟ ଥଣ୍ଡା ରହିବ? ହଁ, କାହା ଦେହଟା ଖରାପ ହେଇଯାଇଛି? ନାଇଁ ନାଇଁ, କାହା ଦେହଟା ଖରାପ ହେଇଯାଇଛି? ହଁ, ସେମିତି କ'ଣ କହୁଛ? ନାଇଁ ସେମିତି କହୁଛ କାହିଁକି କହିବ? ହଁ, ଇଏ ଖଜୁତାଡ଼ିଠୁ ନେଇକି ପୁରା ଦେଶୀ ଯାଏଁ, ହଁ, ଇଏ ପାଣି ଯାଇ ନା କେମିତି କେମିତି ଯାଇ? ଦେଖେ ସୋନା ଭାଇ, ତୁ ଆଗରୁ କ'ଣ କରୁଥିଲୁ? ଖଜୁରୀ ଗଛରେ ତଡ଼ୁଥିଲୁ, ଖଜୁତାଡ଼ି ଆଣିକି ପିଉଥିଲୁ, ହଁ, ଆଉ ଏବେ କ'ଣ ତୁ ଆଉ ଖଜୁତାଡ଼ି ପିଉଛୁ? ପିଉନୁ ନା, ଏବେ ତ ପୁରା ଦେଶୀ ଜିନିଷ ପିଉଛୁ। ଆଉ ଲୋକ ଯେତେବେଳେ ସେସବୁ ଛାଡ଼ି ସାରିଲେଣି, ଏବେ ତ ଲୋକଙ୍କର ଟେଷ୍ଟ ଟିକେ ବଦଳିଲାଣି, ଏବେ ଟିକେ ଦେଶୀ ବିଦେଶୀ ଜିନିଷ ଟିକେ ତ ପିଇବେ ନା, ପାଣି ପାଣି ପିଇବେ ନା। ଓହୋ, ସେଇଥିପାଇଁ ତାହେଲେ ପାଣି ସର୍ଟେଜ୍ ହେଇଯାଉଛି ନା? ବଢ଼ିଆ ବୁଝେଇ ଦେଲୁ ରେ ତୁ, ବୁଝିଲୁ ନା, ଏତେ ସୁନ୍ଦର ଭାବରେ ବୁଝାଉଛୁ, କେହି ବୁଝେଇ ପାରିବେନି। ଏମିତି ଏମିତି ବୁଝେଇ ବୁଝେଇ ପୁରା 22 ବର୍ଷ ହେଇଗଲା। ତାପରେ ଓଡ଼ିଶାକୁ ତମେ ସବୁ ଚିତା କାଟି ସାରିଲଣି, ଆମକୁ ଆଉ ବୁଝାନ, ଆମେ ବୁଝିଛୁ, ଚିତା କାଟି କାଟି ପୁରା ଖୋଳ। ଆଚ୍ଛା କ'ଣଟା ତମେ ବୁଝିଲ, ମତେ ଟିକେ ବୁଝେଇଲ। କାଗଜ କଲମ ତମ ସରକାର ଯା, ପ୍ରକୃତ ତମ ସରକାର ସେଇଆ ନୁହଁ। ହଁ ବୁଝିଲ ଭାଉଜ, ଆମେ ଏ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ଗୁଡ଼ାକୁ ପସନ୍ଦ କରୁ ନା, ବୁଝିପାରିଲ ନା, ଆମେ କର୍ମରେ ବିଶ୍ୱାସ କରୁ, କର୍ମରେ। ଆଉ ଆମେ ତ ପୁରା ଗଦା ଗଦା କର୍ମ କରି ଚାଲିଛୁ, ଯୋଉ କର୍ମ କରୁଛ ସେଥିରେ କିଛି ମୂଲ୍ୟ ନାହିଁ ଆଉ କ'ଣ? ମାନେ ମାନେ କଟକ ଜିଲ୍ଲାରୁ ବାଲେଶ୍ୱର ଯାଏ ଉପାନ୍ତ 0। ନାଇଁ ନାଇଁ, କଟକ ଜିଲ୍ଲାକୁ ତମେ ବଦନାମ କରିଦେଲ, ତମକୁ ଆଉ ଲୋକ ରଖିବେ ଟି? ହଁ, ତମ ବାପା ଘର ବା କଟକ ହୁଅ, ଅଇଓ ତମ ବାପାଙ୍କୁ ଫୋନ୍ କରି ପଚାରିଲ, ତମ କଟକରେ ଟାଙ୍କି ବସି ନାହିଁ? ବସିଛି, ପାଇପ୍ ଯାଇନି? ଯାଇଛି ଯାଇଛି ଟି ଯାଇଛି। ତା ଛଡ଼ା କଟକଟା ଏମିତି କେତେ ବାଟ ଯେ ତମେ ପୁରା ବଦନାମ କରିଦେଲ? ବଦନାମ କରିଦେଲି? ତମେ ପା ଖୋଳ କରିସାରିଲଣି, ଯୋଉଟା ତମର ନିଜର ଲୋକ ତାଙ୍କରି ଦୁଆରୁ ମୁହଁ ନେଇ ବସେଇ ଦେଇଛ, ଆମକୁ ପା ଚିତା କରିସାରିଲଣି। ରମ, ମୁଁ ତା ସହିତ କଥା ହେଉଛି, ତୁ କ'ଣ ଗୋଟେ ଚଢ଼ି କଥାଟା କରୁଛୁ ସବୁ? ନାଇଁ ନାଇଁ, କ'ଣ ଆମେ ଦୁଇ ଜଣ ଯାକ କଟକକୁ ଖରାପ କରିଦେଲୁ? ହଁ, ଏ ନିଆଳି ଆଡ଼େ ଯାହା ଦେଖିବ। କ'ଣଟା ଦେଖିବି? ଲୋକ କେମିତି ତମକୁ ଅଭ୍ୟର୍ଥନା କରିବି, ଯାହା ଦେଖିବ ଯୋଉଟା। ହଁ, ସିଏ ତ ମିଛା କହୁଛନ୍ତି, ଗୋଟେ କାମ କରୁନ, ତମେ ଯାହା ଦେଖି ଆସିବ, ଦେଖିକି ଟିକେ ଚାଖି ଆସିବ, ଆଉ ସାଙ୍ଗରେ ଆସିଲା ବେଳକୁ ଆମ୍ବ ପଣସ ବି ନେଇକି ଆସିବ। ମାନେ ମାନେ ତ ହଉଛି, ଗୋଟେ ଗୋଟେ ଗାଁରେ ସେଇ ବସୁଧା ଯୋଜନା ଅଛି ଯୋଉ ଅଛି, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଫଳ ଶୂନ। ନାଇଁ ନାଇଁ, କ'ଣ ଫଳ ଶୁଣ କି? ହଁ, ଇଏ ଯୋଉ ପାଣି ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ସେ ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ମୋତେ କହିଲ ଗୋଟେ କଥା, ପହଞ୍ଚି ପାରୁନି? ନାଇଁ ନାଇଁ, ପହଞ୍ଚି ପାରୁ ନାହିଁ, ତମେ ଦେଖୁଥିଲ, ଭାରି ଭଲ କଥାଟା କହୁଛ ଆଉ। ନାଇଁ ସେ କ'ଣ ଖରାପ କଥା କହିଦେଲୁ ଆମେ? ଜାଣିପାରୁନ ବୋଧେ, ସବୁ ଜାଗାରେ ଏଇନା ଟାଙ୍କି ବସି ଯାଇଛି, ଟ୍ୟାପ୍ ନାଗିଛି, ସମସ୍ତେ ପାଣି ପିଉଛନ୍ତି, ଘର ଆଗରେ ଟ୍ୟାପ୍ ନାଗିଛି, ଘର ପଛ ଆଡ଼େ ଟ୍ୟାପ୍ ନାଗିଛି, ତାପରେ ବି ଆମେ ନଳକୂଅ ନଗେଇଛୁ, ହଁ, ପାଣି କ'ଣ ପାଉନାହାନ୍ତି? ନାଇଁ ନାଇଁ, ପାଣି କ'ଣ ପାଉନାହାନ୍ତି? ଏବେ ପରା ମୁଁ ନିଆଳିକୁ ଯାଇଥିଲି, ପାଣି ନାହିଁ। ନାଇଁ ନାଇଁ, ପାଣି ନାହିଁ, ତମକୁ କିଏ କହିଲା ପାଣି ନାହିଁ? ମୋ ସହିତ ଚାଲ, ମୋର ଗୋଟେ ସାଙ୍ଗ ଘର ନିଆଳି ହେଲା, ତା ଘରକୁ ମୁଁ ଯାଇଥିଲି, ହଠାତ୍ କିନା ଯାଇକି ଦେଖିଲା ବେଳକୁ ତାଙ୍କରି ଘର ପଛଆଡ଼େ 4 ଏକର ଜମିରେ ପୋଖରୀ ଖୋଳିଛନ୍ତି, ପୋଖରୀ ଭିତରେ ମାଛ, କି କି ପ୍ରକାର ମାଛ ଭାଇ, ପୁରା ଅଲଗା ପ୍ରକାର ମାଛ। ସେ ଗୋଟେ ମାଛ ବାହାର କରିକି ଆଣିକି ଦେଲା, ଜାଲ ପକାଇଲା, ମାଛ ବାହାର କରିକି ଆଣିଦେଲା, କେଉଁ ଭଳିଆ ମାଛ ଜାଣିଛ? କେତେ କିଲିଆ? 10 କିଲିଆ ମାଗଣା କିନ୍ତୁ ଖାଇଥାଉ। ହଁ, ସିଏ ତାର ଖୁସିରେ ଦେଲା, ମାଗଣା କାହିଁକି ଖାଇବି, ସିଏ ଖୁସିରେ ଦେଲା। ତମେ ରାଜନୀତିଆ ଲୋକ କେଉଁଠୁ ପଇସା ଦେଇକି ଖାଅ? ଏଇ ଶୁଣ ଭାଉଜ, ବାବୁଲା ସେଭଳିଆ ପିଲା ନୁହେଁ, ବୁଝିପାରିଲ ନା, ମୁଁ ମାଗଣା ଖିଆ ନୁହେଁ। ତାଙ୍କ ଘରକୁ 2 କିଲୋ ଖଣ୍ଡେ ମିଠା ନେଇଥିଲି, କିଲେ ରସଗୋଲା ଆଉ କିଲେ ଛେନାପୋଡ଼ ନେଇକି ଯାଇଥିଲି। ତମକୁ ତ ଅଣ୍ଟି ନଥା, ମାଡ଼ି ଆସୁଛ, କାହିଁକି ମାଡ଼ି ଆସୁଛ ଆମ ପାଖକୁ ସବୁବେଳେ? ଖାଲି ଏମିତି ମାଡ଼ି ଯାଉଛି ସବୁଆଡ଼େ, ତମେ ଖାଲି ଅଭ୍ୟସ୍ତା କରନି। ହଁ, ସ୍ୱାମୀ ସ୍ତ୍ରୀ ଗୁଡ଼ା ବହୁତ ଭୁଲ ଭାଲ କଥାବାର୍ତ୍ତା କରୁଛ, ବୁଝିପାରିଲ? ଇଏ ନାହିଁ, ଆମେ କ'ଣ ଭୁଲ ଭାଲ କଥା କହିଲୁ? କ'ଣଟା ଭୁଲ ଭାଲ କଥା କହିଲୁ ମୋତେ ବୁଝେଇଲ? ବୁଝା, ଠିକ୍ ଅଛି, ମୁଁ ଯଦି ଭୁଲ କହୁଛି ମୋତେ ଗୋଟେ କଥା କୁହ ଭାଉଜ, ପାଣି ତ ତା ଜାଗାରେ ଅଛି, ହଁ, ସିଏ ତାର ଯେଉଁଠି ରହିବା କଥା ଆଦିମ କାଳରୁ ସିଏ ରହିଛି, ଇଲେ ଶୋଷ ପାଣି ପାଖକୁ ଯିବ ନା ପାଣି ଆସିବ ଶୋଷ ପାଖକୁ? ହଁ, ଆରେ ଶୋଷ ମେଣ୍ଟିବାକୁ ହେଲେ ସିଏ ତ ପାଣି ପାଖକୁ ଯିବ ନା। ସତରେ ବାବୁଲାଟା କିଛି ବୁଝୁନି।